ବଡ ବୋହୂ, ଆସିଲୁ ଏଠାକୁ। ହଁ ବୋଉ। ଶୁଣ ବୋହୂ, କାଲି ମୋ ବାପ ଘରୁ 10-12 ଜଣ ଆସୁଛନ୍ତି, ତେଣୁ ତୁ ଆଉ ସାନ ବୋହୂ ମିଶିକି ଭଲ ଭଲ ରୋଷେଇ କରିଦବ। ଆରେ ବୋଉ, ଗୋଟେ ଲୋକ କରିଦିଅ ନା, ନହେଲେ ଏତେ ଆମେ କେମିତି କରିପାରିବୁ? ଆରେ ମୁଁ କଣ ହଜାରେ ଲୋକଙ୍କ ପାଇଁ କରିବା ପାଇଁ କହୁଛି ଯେ କରିପାରିବନି? ତମମାନେ ହିଁ କରିବ। ଠିକ ଅଛି ବୋଉ। ତାଙ୍କ କଥା ତ ସାନ ହିଁ ବୁଝିବ। ଆରେ ଲିପି, କାଲି ବୋଉଙ୍କ ବାପ ଘରୁ 12-13 ଜଣ ଆସିବେ ଆଉ ତାଙ୍କର ଖାଇବା ପିଇବା ଆମକୁ ହିଁ କରିବା ପାଇଁ ପଡିବ। କଣ, ଆମେ କଣ ରବଟ କି? ହଁ ବୋଧେ। ରୁହ ତୁମେ, ଏବେ ମୁଁ ତାଙ୍କ କଥା ବୁଝୁଛି। ବୋଉ, ମୁଁ ଶୁଣିଲି ତମ ବାପ ଘରୁ 10-12 ଜଣ ଲୋକ ଆସୁଛନ୍ତି। ହଁ, ଆସୁଛନ୍ତି। ତାହେଲେ ବୋଉ, 12 ଜାଗାରେ 13 କରିଦବ। 13 ମାନେ? ବୋଉ, ତମ ଗାଁରେ ଯୋଉ ରାମପ୍ରସାଦ ରୋଷେଇ ଅଛି ନା, ତାକୁ ବି ସାଙ୍ଗରେ ନେଇକି ଆସିବା ପାଇଁ କହିବ। ଦେଲେ ସେ ରୋଷେଇ କରିକି ସମସ୍ତଙ୍କୁ ଭଲ ଭାବରେ ଖୁଏଇଦବ। କଣ? ହଁ, ଆମେ କି ବୋତଲ ଜି ନୁହଁ ଯେ ତମେ ଯେତେବେଳେ ପାରିବ ବୋତଲକୁ ଘଷିଦବ ଆଉ ଆମେ ବୋତଲ ଭିତରୁ ବାହାରିକି କହିବୁ ହଁ ଆମେ ରାକି।